ନାଇଁ ଏବେ ଆଉ ମୁହୂର୍ତ୍ତ ମନେ ପକାଉ ନାହିଁ କାହିଁକିନା ଏବେ ତ ଆଉ କହିବାକୁ ସବୁବେଳେ ଆମ ସାଙ୍ଗରେ ଥାଏ, ସବୁବେଳେ ବଦମାସି କରେ, ସବୁବେଳେ କଥା ହୁଏ। ଏବେ ରାଗ ହେଉଛି ଖାଲି, ଆଉ କିଛି ନାହିଁ। କାହିଁକି ଭୁଲ କାମ କଲା, ଆମକୁ ଛାଡ଼ିକି ପଳେଇଲା। ଆଉ କିଛି ଏଇ ସମୟରେ ଆଉ କିଛି କହିବାକୁ ବାହାରୁନି, ଯେଉଁ କଥାଟା ଯେଉଁ କହନ୍ତି ନା, ତାକୁ ଖାଲି ଗାଳି ଦେବା ଛଡ଼ା ଆଉ କିଛି ନାହିଁ। ତା ଭୁଲ ପାଇ ଆଟଲିଷ୍ଟ ଭଗବାନଙ୍କୁ ଗାଳି ଦେଉଛି, ନହେଲେ ତାକୁ ଗାଳି ଦେଉଛି, ଆଉ କିଛି ନାହିଁ। ଯାହାହେଲେ ବି ଏତେ ସୁନ୍ଦର ଆମର ଇଣ୍ଡଷ୍ଟ୍ରିର କଳାକାରଟେ ଥିଲା, ସାନ ଭାଇଟେ ଥିଲା, ଆମ ଯେଉଁ ଛାଡ଼ିକି ପଳେଇଲା, ସେଇଟା ହେଉଛି ଦୁଃଖ। କିନ୍ତୁ ସବୁ ତ ଭଗବାନଙ୍କ ହାତରେ, ଆମେ କ'ଣ କରିବା? ଆମ ହାତରେ ଆମେ କହିଦେଉଛେ ସିନା ଭଗବାନ, ଆମ ହାତରେ ବି ଭଗବାନ କିଛି କାମ ଦାୟିତ୍ୱ ଦେଇଛି, ଆମେ ସେଇଟା ନିଭେଇ ପାରୁନେ ବୋଲି ଏଇ ଭୁଲଟା ଆମର ହେଉଛି। ସେମିତି ମଣିଷ ମାତ୍ରେ ସମସ୍ତଙ୍କର ସ୍ୱପ୍ନ, ସେ ଏମିତି ସବୁବେଳେ କୁହେ ମୁଁ ୟଙ୍ଗ ହେବି, ପୁଣି ହିରୋ ହେବି, ଏହା ସବୁବେଳେ କୁହେ, ମୁଁ ଶୁଣିଛି। କାହିଁକିନା ମଝିରେ ଏଇ ପିଇବା ଯୋଗୁଁ ଫୁଲି ଯାଇଥିଲା, ବହୁତ ଇଏ ହେଇଥିଲା ବୋଲି ସବୁବେଳେ କୁହେ ସେଇଟା। ସେଇଟା କିଏ କ'ଣ କହିଲା ସେଇଟା କଥା ନୁହଁ। କେତେବେଳେ କ'ଣ ହୁଏ, ଆମେ ପରିସ୍ଥିତି ହିସାବରେ କ'ଣ କରୁଛେ କ'ଣ ନାହିଁ ସେଇଟା ଅଲଗା କଥା। ଆମେ ଖାଲି କହିବା କଥା ଏଇଟା ନେଇଗଲେ ସେଇଟା ହେଇଥାନ୍ତା, କିନ୍ତୁ କିଛି ତ ହେଲାନି ନା, ସରିଗଲା। ତ ସେଇଟା କାହିଁ ପଛ କଥା ଭାବିବା ଯେ ଏଇଟା ନେଲେ ସେଇଟା ହେବ। ସେ ତାହାର ଯାହା ଭାଗ୍ୟରେ ଥିଲା ସେଇଟା ହେବାର ଥିଲା, ଆଉ ସେଇଟା ହେଲା ହିଁ। ଶୁଣନ୍ତୁ, ସମସ୍ତଙ୍କୁ ଏମିତି ଆପଣ ଅନାଥ ବୋଲି ଭାବନ୍ତୁନି, କେହି ନୁହଁ। ସେ ତା ତିରା ଛୁଆ ଜନ୍ମ କରିଥିଲା ମାନେ ତାର ସେ କିଛି କରିକି ଯାଇଥିବ, ତାପରେ କ'ଣ ହେବ ସେଇଟା ବୁଝିବେ। ଏତେ ପରିବାର ଅଛି, ଏତେ ବଡ଼ ଭାଇ ମାନେ ସେଇଟା ସବୁ ବୁଝିବେ ନା। ଏବେ ଆଉ କାହାକୁ କ'ଣ ଜବରଦସ୍ତି କରିବା ସେଇଟା ତ ବଡ଼ କଥା ନା। ଅଟୋମେଟିକ୍ ଲାଇଫ୍ରେ ଜଣଙ୍କୁ ଇଏ କଲେ ଆଉ ଜଣେ ଯେମିତି ହେଲେ ସାହାଯ୍ୟ କରିବେ। ହଁ, ସେଇଟା ତ ଦୁଃଖଦାୟକ। ତାର 10th ଏକ୍ଜାମଟା ଚାଲିଛି, ଗୋଟେ ପୁଅଟେ ଇଏ କରୁଛି, ସେଇଟା ଦୁଃଖଦାୟକ କଥା। ବଟ୍ ହ୍ୟାଣ୍ଡେଲ୍ କରିବ, ପରିସ୍ଥିତି ପଡ଼ିଲେ ଯାହା କରିବାର ଥିବ ତ କରିବ ନା, ଆଉ କ'ଣ କରିବା। ପରିସ୍ଥିତି ପଡ଼ିଲେ ମଣିଷ ସବୁ କିଛି କରେ।